ଦେଲୁ ଭାଇ ଏଉଠୁ ଆସ ଖାଉ ସେଠି ସେମିତି ଅନେଇଲୁ ଆଠି ହାଇ କରିଦେଲୁ କ'ଣ ଏମିତି ମ କିନ୍ତୁ ମୁହଁ ଦେଖୁନି କିଛି ନାହିଁ ଇଏ ହେଉଛନ୍ତି ମିସେସ୍ କୁହ ଦେଖ ଖାଇଛୁ ସବୁଥିରେ ରାଗ ପଡ଼ିଛି ଖାଇଦିଅ ଦହିବରା ହେଲା ଦହିବରା ଉତ୍ପାନ ଦିଆ ଚାଲିଛି ଖାଇ ଅନେଇଲେ ଟିକେ ନା ହଁ ହସ ଖାଉଛନ୍ତି ଦହିବରା ସେ ଲାଜ କରୁଛନ୍ତି ମା ତାଙ୍କ ଝିଅ ଇଏ ଆଉ ଆପଣ ଖାଉଛନ୍ତି ଇଏ ହେଉଛନ୍ତି ମୋ ପୁଅ ମୋ ବେଟା ଇଏ ଖିଆ ଚାଲିଛି ବିଶେଷ ବର୍ତ୍ତମାନ ଖାଉଛନ୍ତି ଓ ଷ୍ଟାଇଲ